ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା। ଯଦି ଆମେ କହିବା ରାଜ୍ୟର କୋଣ ଅନୁକୋଣରେ ସବୁ ପୂଜା ମଣ୍ଡପରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଆଜି ମା ପୂଜା ପାଉଛନ୍ତି। ଯଦି ଆମେ କହିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ବଢ଼େଇକିରି ଗ୍ରାମରେ ଆମେ ଆସି ପହଞ୍ଚିଲୁ। ଏଠି ବିଂଶ ପୂଜା ରୂପରେ ମା ପୂଜା ପାଇଥାନ୍ତି। ମହିଷାମର୍ଦ୍ଦିନୀ ରୂପରେ ପୂଜା ପାଇନଥାନ୍ତି, ବିଂଶ ଯୁବା ରୂପରେ ପୂଜା ପାଇଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଏଠି କାହିଁ କେଉଁ ଅମଳରୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମାଆଙ୍କର ଯେଉଁ ଭୋଗ ଏଠି ହେଉଛି, ବିଶେଷ ଭୋଗ ହେଉଛି ଏଠି କଣାହାଣ୍ଡି ଏବଂ ଯେଉଁ ମାନସିକ ମଧ୍ୟ ବାଣ, ସେଥିପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ହଜାର ହଜାର ଲୋକ ଆଜି ଦିନରେ ମାଆଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ସେଥିପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦର୍ଶକ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣ ମଧ୍ୟ ଆଜି ଠାକୁରଙ୍କ ଦର୍ଶନ କଲେ କେମିତି ଲାଗୁଛି? ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ବିଶେଷତଃ ଆମର ଏଇ ଯେଉଁ ଦୁର୍ଗା ଏଇ ବିଂଶପୂଜା ଦୁର୍ଗାଙ୍କ ପାଖରେ ଏତେ ମାନସିକ ଲୋକ ଇଏ କରିଥାନ୍ତି, ବର୍ଷରେ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ଦୁର୍ଗାଷ୍ଟମୀ ଦିନ, କିଏ ପଣାହାଣ୍ଡି ଦେବ, କିଏ ମାଆଙ୍କ ପାଖରେ ଶାଢ଼ୀ ଦେବ, କିଏ କିଛି ଅର୍ଥ ଦାନ କରିବ, ବହୁତ ବହୁତ ଲୋକ। ଆଉ ସନ୍ଧ୍ୟା ସମୟରେ ଯେଉଁ ଆଳତି କରାଯାଏ, ଯେମିତି ସାକ୍ଷାତ ଗୋଟେ ଜୀବନ୍ତ ପ୍ରତିମୂର୍ତ୍ତି, ଯେମିତି ଜୀବନ୍ତ ହେଇଯାଉଛନ୍ତି କି ଜୀବନ ଦାନ ପାଇଯାଇଛନ୍ତି କି ସେଇଭଳି ଦେଖାଯାଏ। ସେ ସମୟରେ ମାଆଙ୍କୁ ଦର୍ଶନ କରିବା ଯାହା ଭାଗ୍ୟରେ ଥାଏ, ବହୁତ ଭିଡ଼ ହୁଏ ଏବଂ ଏଇ ଏତେ ସୁନ୍ଦର ଲାଗୁଛି, ଏତେ ପବିତ୍ରତା କୁହନ୍ତୁନି, କିନ୍ତୁ ଏତେ ଏତେ ଭିଡ଼ ହେଇଯାଉଛି, ଟିକେ ଆମକୁ ଧୈର୍ଯ୍ୟ ରହୁନି। ତିନିଟା ଚାରିଟା ଲାଇନ୍ ହେଇଛି ଆମେ ମାଆଙ୍କ ପାଖରେ ଭୋଗ କରିବା ପାଇଁ, ଟିକେ ମାନସିକ ବ୍ରତ ପୂଜା କରିବା, ଶଙ୍ଖା ପୂଜା କରିବା, ଶାଢ଼ୀ ଦେବା, ଏଇସବୁ ବହୁତ ବହୁତ ଏଇଠି ବହୁତ ଲୋକ ବହୁତ ଗହଳି। ହଁ, ମୁଁ ମାନସିକ ସବୁ ବର୍ଷ ମୋର ଗୋଟେ ଶାଢ଼ୀ ଦେବାକୁ ଥାଏ, ତେଣୁ ଅଷ୍ଟମୀ ଦିନ ମୁଁ ଆସି ପହଞ୍ଚେ ମାଆଙ୍କ ପାଖରେ, ଟିକେ ପୂଜା କରିବା, ଭୋଗ କରିବା, ଶାଢ଼ୀ ଟିକେ ଦେବା, ଏଇଟା ସବୁ ଦେଖୁଥିଲେ। ଯେଉଁ ମାନସିକ ଶାଢ଼ୀ ମଧ୍ୟ ଦିଅନ୍ତି ଏବଂ ଲୋକମାନଙ୍କର, ଆମେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ମା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆପଣ କେଉଁଠୁ ଆସିଥିଲେ ମା ଆଉ ଠାକୁରଙ୍କ ଦର୍ଶନ କଲେ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି, ମନ ବହୁତ ଖୁସି ଅଛି, ଆନନ୍ଦ ଲାଗୁଛି, ଆତ୍ମା ଭିତରେ ଶାନ୍ତି ବି ଲାଗୁଛି। ଆମେ କୁଳିଆରୁ ମୁଁ ଆସିଛି, ଆଉ ମୋ ନାଁ ରଶ୍ମିତା ନାୟକ। ଆମେ ବହୁତ ଦୂରରୁ ଆସିଛୁ, ଏଠି ବହୁତ ଭିଡ଼ ହୁଏ। ଆମେ ବି 2 ଘଣ୍ଟା ହେଲାଣି ମାଆଙ୍କର ଦର୍ଶନ ଲାଗି ଅପେକ୍ଷା କରିଛନ୍ତି। ଭୋଗ ଲାଗିବ, ତା'ର ବ୍ରତ ପୂଜା ହେବ, ଶାଢ଼ୀ ବି ମାନସିକ ବହୁତ ହୁଏ। ଆମର 12 ବର୍ଷ ହେଲାଣି ଶାଢ଼ୀ ମାନସିକ ଥାଏ, ମୋ ଶାଶୁ କରିଥିଲେ, ସେ ଶାଢ଼ୀ ଦିଆଯାଉଛି। ଆମେ ପ୍ରତିବର୍ଷ ଶାଢ଼ୀ ମାନସିକ ଦେବା ପାଇଁ ଏଠିକି ଆସୁ, ଭୋଗ ରାଗ କରୁ, ଆଉ ମାଆଙ୍କର ଦର୍ଶନ କରିକି ଯାଉ। ବହୁତ ଖୁସି ଲାଗୁଛି, ମାଆଙ୍କର ଦର୍ଶନ ଆଖିରେ ମାନେ ଲୁହ ପଳେଇ ଆସୁ, ମାଆଙ୍କର ଦର୍ଶନ ପାଦ ତଳେ ଏମିତି ଲୋଟି ଯାଏ, ମାଆଙ୍କ କଥା ଆଉ କ'ଣ କହିବି। ଦେଖୁଥିଲେ ଯେଉଁ ଦର୍ଶକମାନେ ଏବଂ ଯେଉଁ ଭକ୍ତମାନେ ଅଛନ୍ତି, ଆଖି ଛଳ ଛଳ ହେଇଯାଉଛି, କେଉଁଠି ନା କେଉଁଠି ମାଆଙ୍କର ଯେଉଁ ସାନ୍ନିଧ୍ୟ ମଧ୍ୟ ଲାଭ କରିଛନ୍ତି। ଆମ କତିରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣ ଆଜି ମାଆଙ୍କର ଦର୍ଶନ କଲେ, ଆଜି ପବିତ୍ର ଅଷ୍ଟମୀ, କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଇଏ ତ ହେଉଛନ୍ତି ସାକ୍ଷାତ ପ୍ରତ୍ୟକ୍ଷ ମା ଲକ୍ଷ୍ମୀ ଦେବୀଙ୍କର। ସୀତା ଯେତେବେଳେ ସତାନନ୍ଦ ରାକ୍ଷସକୁ ବଧ କରିଥିଲେ, ସେ ବିଶ୍ୱପୂଜା ଦୁର୍ଗା ରୂପରେ ଅବତାର କରିଥିଲେ। ଆଉ ଯାହା ହଉ, ଆମର ଏଇ ପୀଠସ୍ଥଳୀ ପ୍ରତ୍ୟକ୍ଷ, ଏବଂ ମୁଁ ମଧ୍ୟ ମାନସିକ କରି ମୋ ଝିଅ ଗୋଟେ ଚାକିରି ପାଇଛି, ମୁଁ ମଧ୍ୟ ବହୁତ ସନ୍ତୁଷ୍ଟ। ଦର୍ଶନ କରିବା ମାତ୍ରେ ଯେମିତି ସାକ୍ଷାତ ମାଆଙ୍କୁ ଆମେ ଦର୍ଶନ କରୁଛୁ, ଆମକୁ ସେଇଭଳି ଲାଗୁଛି। ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ମଧ୍ୟ, ଦେଖନ୍ତୁ ମୁଁ ସିଧାସଳଖ ଦେଖେଇବି କ୍ୟାମେରା ପର୍ସନ୍କୁ, ଧାଡ଼ି ମଧ୍ୟ ଲାଗିଛି ମାଆଙ୍କର, ଧାଡ଼ିରେ ମଧ୍ୟ ଦର୍ଶନ କରିଥିଲି, ସିଧାସଳଖ ଆଲୋଚନା କରିବା। ଭାଇ, କେଶ ମହିଳା ଧାଡ଼ିରେ ଠିଆ ହେଇଛନ୍ତି, କେଶ ମହିଳା ଘଣ୍ଟା 1.5 ଘଣ୍ଟା ହବ। ମାଆଙ୍କ ପାଖକୁ ମାନସିକ ଅଛି, ମାନସିକ ପୂରଣ ହୁଏ, ମାଆଙ୍କ ପାଖରେ ଭକ୍ତିର ସହିତ ଭକରେ ନେଉଛୁ, ଯାହା ମିଳୁଛି ଏଠି କିଣିକି ଆଣୁଛୁ, ବହୁତ ଭଲ ଲାଗୁଛି। ଦେଖୁଥିଲେ ଆମେ ଆଲୋଚନା କରୁଥିଲେ ଏବଂ ଦର୍ଶକମାନେ ଧାଡ଼ିରେ ମଧ୍ୟ ରହୁଛନ୍ତି, ଧାଡ଼ିରେ ମଧ୍ୟ ରହିକି ମାଆଙ୍କର ଦର୍ଶନ କରିବେ ବୋଲି ଅଛନ୍ତି। ଯଦି ଆମେ କହିବା କଡ଼ା ସୁରକ୍ଷା ପାଇଁ ମଧ୍ୟ ପୋଲିସର କଡ଼ା ସୁରକ୍ଷା ମଧ୍ୟ ଅଛି ଏବଂ ନିଜେ ମଧ୍ୟ ISI ମଧ୍ୟ ଅଛନ୍ତି ଏବଂ ହଜାର ହଜାର ଲୋକଙ୍କର ମଧ୍ୟ ସମାଗମ ଅଛନ୍ତି, ଯେହେତୁ ଆଜି ଅଷ୍ଟମୀ ପୂଜା ଏବଂ ଲୋକମାନେ ଶାନ୍ତି ଶୃଙ୍ଖଳାର ମଧ୍ୟ ଦର୍ଶନ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅଶିତ ସାମଲ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।